ଦେଖିଲା କୋନା ମହୁଲ ଡାଳି ବସିଛି ଏକ ଝାଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି ଦେଖିଲା କୋନା କିଆଲ ପାଣି ଆସୁଛୁ ଟଣ୍ଟଡ଼ା ଆମ ପାଶେ ଖାଇବୁ ଯେ ମିଠା ପିଜୁଳି ଖା ସୁନାର ଏକ ପଞ୍ଜୁରୀ ଗଡ଼ି ଆଣିବେ ବାପା ମୋର ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର ସୁନା ଗିନାରେ ଦେବୁ ମୁଁ ପାଣି ରୂପା ଥାଳିରେ ଭାତ ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ।